ଏ ସେ କଙ୍କଡ଼ା ଆସିଲା, ଏ କଙ୍କଡ଼ା ଯୋଗୁଁ ବଡ଼ ବିଜାର ହେଉଛି। ମରେ ବାପା ତୁ, ତୁ ମରେ, ତତେ ରାନ୍ଧି ଖାଇବି ଆଜି। କେମିତି ତୋ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଜି ଆମେ ପୁଣି ଥରେ ଖେଳିବା ଲାଷ୍ଟ ପାଇରେଟ। ତ ଆମକୁ ସେଦିନ ଆମର ଲେଭେଲ 2 କମ୍ପ୍ଲିଟ୍ ହେଇଯାଇଥିଲା। ଲେଭେଲ 3 କମ୍ପ୍ଲିଟ୍ କରିବା ପାଇଁ ଆମକୁ ଗୋଟେ ମିଳିଯାଇଥିଲା, ଗୋଟେ ବକ୍ସ ଭଳି ଏଇଟା କ'ଣ ଗୋଟେ ମିଳିଯାଇଥିଲା। ପଥର ଆମକୁ ଦରକାର, କାଠ ଦରକାର, ପଥର ଆମେ କଲେକ୍ଟ କରିବାକୁ ପଡ଼ିବ। କାଠ ତ ଏଇଠୁ ମିଳିଯିବ ଆମକୁ, ଏ କାଠ ସବୁ ଭାଙ୍ଗିଦା। ଆମ ପାଖରେ HP ବି ନାହିଁ କିଛି। ଏ କାଠ ଭାଙ୍ଗୁନି ରେ, କାଠ ଭାଙ୍ଗୁନି। କାଠ ଭାଙ୍ଗିବା ପାଇଁ ଅସ୍ତ୍ରଟା ମୁଁ ତିଆରି କରିନି, ଛେ ଭୁଲ ହେଇଗଲା। ଅସ୍ତ୍ରଟା ତିଆରି କରିବା, କ୍ରାଫ୍ଟ କରିବା ଅସ୍ତ୍ର। ତ ଏ ଅସ୍ତ୍ରଟା ଆମକୁ କାଠ ଭାଙ୍ଗୁଥିଲା, ଏ ଅସ୍ତ୍ରଟା ଆମକୁ 10ଟା ପଥର ଦରକାର ବି, ପଥର ବି 10ଟା ଦରକାର ଆମକୁ। ପଥର ଖୋଜିବା ପଡ଼ିବ ଏବେ। ଏ ସେ କଙ୍କଡ଼ା ଆସିଲା, ଏ କଙ୍କଡ଼ା ଯୋଗୁଁ ବଡ଼ ବିଜାର ହେଉଛି। ମରେ ବାପା ତୁ, ତୁ ମରେ, ତତେ ରାନ୍ଧି ଖାଇବି ଆଜି। କେମିତି ହେଲେ ତତେ ରାନ୍ଧି ଖାଇବି ହେଲେ ଖାଇବି। ତ ଆଉ ଗୋଟେ ପଥର ଆମେ ଖୋଜିବା ପଡ଼ିବ, ପଥର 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 କେତେଟା ହେଲା ଆମେ କିଛି ବୁଝା ପଡ଼ୁନି। ହଁ ଏଇଟା ଗୋଟେ ପଥରଟା, ଏଇଟା ଭାଙ୍ଗିଲେ ହବ କି ବଡ଼ ପଥରଟା? ଏରେ ଆମ ପାଖରେ HP ନାହିଁ, କିଛି ନାହିଁ, କ'ଣ କରିବା ରେ? ଏରେ ଏରେ ନଡ଼ିଆଟା ଖାଇଦେ କି? ଗୋଟେ କାମ କରିବା, ଆମକୁ ଏଇଟା ରାନ୍ଧି ଖାଇବା ପଡ଼ିବ। କ୍ୟାମ୍ପ ଫାୟାରଟା ଆମକୁ ଦରକାର, 20ଟା ପଥର, 2ଟା ବାଉଁଶ ଦରକାର। କାଠ ତ ଭରି ହେଇଯାଇଛି, ପଥର ଆମକୁ କଲେକ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ପାଖରେ ସବୁ 12 HP ଅଛି। ଏ କୁକୁଡ଼ାଟା ହେଲେ ମାରିଦା। ପଥର ଆଉ କୁଆଡ଼େ ଆଣିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ଆମର ପୁରା ବ୍ଲଡ଼ ଦେଖୁନ ସ୍କ୍ରିନ୍ରେ, ପୁରା ବ୍ଲଡ଼ ବ୍ଲଡ଼ ଲାଗିଯାଇଛି। ଆମ ପାଖରେ HP ଆଗା ନାହିଁ, ଆଉ ସକାଳ ପାଇଗଲାଣି ଇଆଡ଼େ। ସିଆଡ଼େ କଙ୍କଡ଼ାଟା ବୋଲୁଛି, କଙ୍କଡ଼ାଟା ଆମେ ନ ଦେଖିଲେ ହେବ, ପଳେଇବା ଅଛି ଏପଟେ। ପଥର କଲେକ୍ଟ କରିବାକୁ ପଡ଼ିବ। ଏଥିରେ କ'ଣ ଅଛି ଟିକେ ଦେଖିଦା। ଏ ଏବେ ଖୋଲିବନି ଏଇଟା ରେ ବାପା, ଏପଟେ କଙ୍କାଳ ଯା ଅଛି। ଏ ପଥରଟା ଭାଙ୍ଗିବା କି? ହଁ ଭାଙ୍ଗିଲେ। ନାଇଁ ବାପା ମୁଁ ଆଇବିନି, ତୁ ମାନ ନା ରେ ବାପା, ମୋତେ କଙ୍କଡ଼ା, ମୋର HP ନାହିଁ କିଛି। ମାନ ନା ମୋତେ, ମାନ ନା ମୋତେ, ମାନ ନା। ଏଇଠି ଜମ୍ବି ଯା ଅଛି ରେ, ନାଇଁ ନାଇଁ ଆସେ ନା, ଆସେ ନା, ଚାଲେ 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 ଚାଲେ। ଏତେ ସ୍ଲୋରେ ଯାଉଛି ସେ କହିବ ନାହିଁ, ମୋ ପାଖରେ HP ନାହିଁ, ମୁଁ ଆଗ ନିଆଁ ଲଗେଇ ମୁଁ କ'ଣ ଗୋଟେ ଖାଇବି। ତ ପଥର ଆମେ କଲେକ୍ଟ କରିଦେଲେ, ତ ଆମେ ଯିବା ଆମର ଘର ପାଖକୁ। ଆମେ ଯେଉଁଠି ଡଙ୍ଗାଟା ବନେଇଥିଲେ, ଜମ୍ବି ଯାହା ପଳାଇଆସିଲେ ବଡ଼ ଅସୁବିଧା ହେଉଛି। ଜମ୍ବି କହୁଛି ସରି, ଆମର ଏ କଙ୍କାଳ ଯାକ ସକାଳ ପାଇଗଲା। ଆମେ ନିଆଁ ଲଗେଇକି ପ୍ରଥମେ ଆଗ କଙ୍କଡ଼ାଟା ରାନ୍ଧିକି ଖାଇଦା। ମାନନା ମାନନା, କଙ୍କଡ଼ା ଯାକ ବଡ଼ ବିଜାର, କଙ୍କଡ଼ାଟା ରାନ୍ଧିକି ଖାଇଲେ ଖାଇବା ଅଛି। ପୁରା ଆମର ହେଲ୍ଥ ପୁରା ନାହିଁ କିଛି। ଏଇଠି ଆମେ ନିଆଁ ଲଗେଇବା, ଏଇଠି ତ ଏଇଠି ଆମେ ନିଆଁ ଲଗେଇବା। କ୍ୟାମ୍ପ ଫାୟାର, ଓହୋ ବାଉଁଶ ଦରକାର, ଛେ ଛେ ବାଉଁଶ ଦରକାର ଆମକୁ, ବାଉଁଶ। ୟେସ୍, ହେଡ଼ି ବାଉଁଶ ଆମକୁ ମିଳିଲା। କେତେଟା ବାଉଁଶ ହେଲା ଦେଖିବା, ଗୋଟେ ବାଉଁଶ ହେଲା, ଆଉ ଗୋଟେ ବାଉଁଶ ୟେସ୍ ସେଠି ଅଛି। ତ ଚାଲେ ବାଉଁଶ ମିଳିଲା। ତ ଏବେ ଆମେ ନିଆଁ ଲଗେଇକି ଆମେ ସେ କଙ୍କଡ଼ାଟା ରୋଷେଇ କରିକି ଖାଇଦେବା ଆଜି, ଯେମିତି ହେଲେ। ଏଇଠି ଲଗେଇବା ନିଆଁଟା। ତ ଆମେ ଏଇଟା କ୍ୟାମ୍ପ ଫାୟାରଟା କ୍ରାଫ୍ଟ କରିବା। ତ ଆମେ 37 ସେକେଣ୍ଡ ଜଗିବାକୁ ପଡ଼ିବ ଆମେ କ୍ୟାମ୍ପ ଫାୟାରଟାକୁ।
ଏଠି ଜଗିବା ଆଉ ଟିକେ ସମୟ, ନହେଲେ ଆମ ପାଖରେ ତ ହେଚ୍ ପି ନାହିଁ, ଜଗିବାକୁ ପଡ଼ିବ ବାଧ୍ୟ ହେଇକି। ଆଉ କିଏ ଆସିଲେ ଆମେ କ'ଣ କରିବା କିଛି ବୁଝାପଡ଼ୁନି, ଆମ ପାଖରେ ହେଚ୍ ପି କମ୍ ଅଛି, ହେଲ୍ଥ କମ୍ ଅଛି। ଆଉ କେତେ ସେକେଣ୍ଡ ଅଛି ରେ? କ୍ୟାମ୍ପ ଫାୟାର ପଳାଇଆସିଲା କି? କେଉଁଠି ଗୋଟେ ଆସିଲା, କ୍ୟାମ୍ପ ଫାୟାର ଆସିଲା। ହଁ ୟେସ୍, କ୍ୟାମ୍ପ ଫାୟାର ଆସିଲା, ଏଇଠି ଆମେ ଲଗେଇବା। ହଁ ହଁ, ତ ଏଇଠି ଆମେ ନିଆଁଟା ଲଗେଇବା। ୟେସ୍, ରଖିଲେ ହଉନି କି? ଏଇଠି ରଖିଲେ ହଉନି? କେଉଁଠି ରଖିବାକୁ ପଡ଼ିବ? ନା, ଏ ଭିତରେ ରଖିବାକୁ ପଡ଼ିବ। ଓହୋ, ଏଇଠି ରଖିବାକୁ ପଡ଼ିବ, ଆମେ ସେଇଠି ରଖିଲେ ହେବନି। ହଁ, ଏଇଠି ଲଗେଇଲେ ଆମେ, ତ ଏବେ ଆମେ କ'ଣ ଗୋଟେ ରୋଷେଇ ଏଇଠି କରିବାକୁ ପଡ଼ିବ। ନିଆଁ ଲଗେଇଲେ ତ ଆମେ କଙ୍କଡ଼ାଟା ଏଇଟା, ଏ ହେ ଖାଇଦେଲି ରେ ଭୁଲ ରେ, ଏ ହେ ମୁଁ ଖାଇଦେଲି ରେ କଙ୍କଡ଼ାଟା। ଛେ, ପୁଣି କଙ୍କଡ଼ାଟା ଖାଇଦେଉଛି ରେ, ରୋଷେଇ କେମିତି ହବ କିଛି ବୁଝା ପଡ଼ୁନି। ରୋଷେଇ କେମିତି ହବ କଙ୍କଡ଼ା କିଛି ବୁଝା ପଡ଼ୁନି। ରୋଷେଇ କେମିତି କରିବା ରେ କଙ୍କଡ଼ାକୁ? ଏ ହେ ମରିଗଲି ରେ, ରୋଷେଇ କେମିତି କରିବାକୁ ପଡ଼ିବ କିଛି ବୁଝା ପଡ଼ୁନି। କଣ୍ଟିନ୍ୟୁ କରିବା, ତ ସେ କଙ୍କଡ଼ାଟା କେମିତି ରୋଷେଇ କରିବାକୁ ପଡ଼ିବ କିଛି ବୁଝା ପଡ଼ୁନି। ତ ଛାଡ଼, ଆମେ ପରେ ଦେଖିବା ସେଇଟା, ଆଗ ଆମର ଡଙ୍ଗାଟାକୁ କେମିତି ଅପଗ୍ରେଡ଼ କରିବା ଲେଭେଲଟା, ସେଇଟା ଚିନ୍ତା କରିବା। 100ଟା କାଠ, 30ଟା ପଥର ଆଣିବା, ତ ଯିବା। ଓହୋ, ଏଇଠି ଆମେ ନିଆଁଟା ଲଗେଇଥିଲେ, ଏଇଟା ଲିଭେଇଦା ନିଆଁଟା ବର୍ତ୍ତମାନ ପାଇଁ। ଆମକୁ ଏଇଟାରେ କାଠ ଭାଙ୍ଗିବନି, ତ ଆମେ ପଥର କଲେକ୍ଟ କରିବା। ପଥର କଲେକ୍ଟ କରିକି ଆମେ ଗୋଟେ କାଠ ପାଇଁ ଅସ୍ତ୍ରଟା, କାଠ ଭାଙ୍ଗିବା ପାଇଁ ଅସ୍ତ୍ରଟା ତିଆରି କରିବାକୁ ପଡ଼ିବ। ସେଇଠୁ କଣ୍ଟିନ୍ୟୁ, ବଡ଼ ବିଜାର ହେଲା ଆହୁରି। ପଥରଟା ଭାଙ୍ଗିବା, ରେ ଜଲ୍ଦି ଭାଙ୍ଗେ ରେ ପଥର। ହଁ, ତ ଆମେ କ୍ରାଫ୍ଟ କରିବା ଆଗ ଅସ୍ତ୍ରଟା। ଏହେ, ଆମ ଆହୁରି କାଠ ଦରକାର। ଜଲ୍ଦି ସେ ଅସ୍ତ୍ରଟା କ୍ରାଫ୍ଟ କଲେ ଯାଏଁ ଜଲ୍ଦି ଡଙ୍ଗାଟା ଲେଭେଲ ଅପ୍ କରିବାକୁ ପଡ଼ିବ, ଜଲ୍ଦି ସବୁ କାଠ ସବୁ ଆଣିକି ଏଇଟା କ୍ରାଫ୍ଟ କରିବା। ୟେସ୍, ଆମକୁ 27 ସେକେଣ୍ଡ ଜଗିବାକୁ ପଡ଼ିବ ସେ ଅସ୍ତ୍ରଟା ଆସିବା ପର୍ଯ୍ୟନ୍ତ। ତ ଆମେ ସେତିକି ଭିତରେ ଏଇଟା ଟିକେ ଏଥିରୁ ଖଣ୍ଡେ ଖଣ୍ଡେ ନେଉଥିବା କାଠ ଆଉ ଭାଙ୍ଗିକି, ତ ଆମକୁ ଏଇଠି କଦଳୀ ଲାଗିଛି, କଦଳୀ ଯା ନେଇଯିବା, ଚାଲ ନେଇଯିବା ଚାଲ। ତ ଏ କାଠଟା ଭାଙ୍ଗିବା, ଅସ୍ତ୍ରଟା ଆସିଥିବ କି ଦେଖିବା। ଏ କୁକୁଡ଼ା କୁକୁଡ଼ା, ହଁ କୁକୁଡ଼ା, ୟେସ୍ ଟେକ୍ ଇଟ୍ ଅଲ୍। ତ ଅସ୍ତ୍ରଟା ଆସିଲା ବୋଧେ ଆମର, ହଁ ୟେସ୍ ଆସିଲା। ତ ଅସ୍ତ୍ରଟା ଆମର କ'ଣ କ'ଣ ଦରକାର ଥିଲା, ପଥର 10ଟା, 330ଟା କାଠ, ତ ଦେଖିଦା ପୁଣି ଦେଖିଦା। 100ଟା କାଠରେ ବାପା, 30ଟା ପଥର, ତ 30ଟା ପଥର ପାଇଁ ଏଠି ଏଇଟା ଭାଙ୍ଗିଲେ ହବ କି? ଏ ପଥରଟା, ହଁ ଭାଙ୍ଗିଲେ ହବ, ଏଥିରେ ଭାଙ୍ଗିଦା। ନାଇଁ, ପଥର ପଥର କେମିତି ଭାଙ୍ଗିବା, ଏଥିରେ ହବନି, ଏଥିରେ ଭାଙ୍ଗିବାକୁ ପଡ଼ିବ।
ଭାଙ୍ଗେ ଜଲ୍ଦି ଭାଙ୍ଗେ। ଆଉ ଅସ୍ତ୍ର ମୁଁ ତିଆରି କରିପାରିନି, ପଥର ଏଥିରେ ଏଥିରେ ଭାଙ୍ଗି ପଳେଇଆ, କାଠ ଏଥିରେ ଭାଙ୍ଗିଆ, ତ କାଠ ଭାଙ୍ଗିଦା ଜଲ୍ଦି ଭାଙ୍ଗରେ ଆପା। ହଁ ୟେସ୍, ତ ଏ ଭିତରେ କ'ଣ ଅଛି କି? ଏଇଟା 2-3 ମିନିଟ୍ ଲାଗିବ ଏଇଟା। ଓହୋ, ପାଣି ବି ଆମେ ଆସିପାରିବା, ତ ପାଣି ପାଇଁ ନେକ୍ସଟ ଟାଇମ୍ ଦେଖିବା ସେଇଟା। ଏବେ ଏଇଟା ଡଙ୍ଗାଟା ଅପଗ୍ରେଡ଼ କରିବା। ଏଇଠି କ'ଣ ଅଛି? ଏଇଟା କ'ଣ ଗୋଟେ ମିଳିଲା ଯେ ସେଇଠି, ଛାଡ଼। ତ କାଠ ଭାଙ୍ଗିବା, ପଥର ଆଣିବା, ପଥର ଏଇଟା ନେଇଯିବା, ଛୋଟ ପଥର ଯାହା ମିଳିଲେ ବଢ଼ିଆ, ଜଲ୍ଦି ଜଲ୍ଦି କାମ ଛିଡ଼ିଯିବ ଆମକୁ। ଭାଙ୍ଗରେ ଆପା ଜଲ୍ଦି ଏରେ। ୟେସ୍, ତ ନଡ଼ିଆ ମିଳିଲା, ଆମ ନଡ଼ିଆଟା କଲେକ୍ଟ କରିବା। ଏ ପଥର ଯାହା ସବୁ ଛୋଟ ଛୋଟ ପଥର ଯାହା ସବୁ ନେଇଯିବା, ଛୋଟ ଛୋଟ ପଥର ଯାହା ମିଳିଲେ ବଢ଼ିଆ, ଆଉ ଆମକୁ ଭାଙ୍ଗିବାକୁ ପଡ଼ିବନି। ରେ ଧରେ, ହଁ ଧରେ, ପଥର ଯାହା ସବୁ ଧରେ। ତ ଆମ ପାଖରେ କେତେଟା ପଥର ହେଲା ଟିକେ ଦେଖିଦା, 32ଟା ପଥର ହେଇଗଲା, 100ଟା କାଠ ଦରକାର ଆମକୁ। କାଠ ତ ଏଇଠି ଭାଙ୍ଗିଦା, ସେ ସେଇ ମଣିଷଟା ଆସିଲେ ବଡ଼ ଅସୁବିଧା ହେବ। ଏ ଭିତରେ କ'ଣ ଅଛି କି? ମାଛ ବି ଅଛି, ମାଛ ନେକ୍ସଟ ଟାଇମ୍ ଧରିବା, ସେଇଟା ଚିନ୍ତା କରିବା। ପଥର ଯାହା ଆମେ ସବୁ ନେଇଯିବା, ପଥର ତ ଭରି ହେଇଗଲା ଆମର, କାଠ ଆଗା ଆମେ ଭାଙ୍ଗି ନେବା। ସେଠି ଭାଲୁଟା ଅଛି, ତାକୁ ନ ଦେଖିଲା ଭଳିଆ ଭାଙ୍ଗିବା ଆମେ, ନ ଆସୁରେ ପା ଭାଲୁ କଙ୍କଡ଼ା, ବଡ଼ ବିଚାର। ଆମ ରୋଷେଇ କରିବି ଆସେ ନାହିଁ, ହେଡ଼ି କଙ୍କଡ଼ାଟା ଆସିଲା, ଇଏ ତ ବଡ଼ ବିଚାର। ମରେ ତୁ ମରେ, ତୋ ପାଇଁ ହେଲେ ମୁଁ ସବୁ, ମୁଁ ତତେ କଞ୍ଚାରେ ଖାଇ ମୁଁ ମରିଯାଉଛି, ରୋଷେଇ କରିବାର ଜଣା ନାହିଁ, ରୋଷେଇ କରିବାର ପରେ ଦେଖିବା ଅଛି। ଏହେ ଡ୍ୟାମେଜ୍ ହେଇଗଲା ଆମର, ଡ୍ୟାମେଜ୍ ହେଇଗଲା ରେ, ଏଥିରେ କେମିତି ରେ ଏଥିରେ ଭାଙ୍ଗିବା ଆଉ। ତ ଆମ ପାଖରେ କେତେଟା କଲେକ୍ଟ ହେଲା, 100ଟା କାଠ କଲେକ୍ଟ ହେଇଗଲା, ତ ଚାଲ ଲେବଲ୍ ଅପ୍ କରିଦା ଡଙ୍ଗଡ଼ା, ଆଉ ଲେବଲ୍ ଅପ୍ କରିଦା। ତୁ ବଞ୍ଚିଲୁ କେମିତି? ତ ଆମେ ଡଙ୍ଗଡ଼ା ଆଗ ଲେବଲ୍ ଅପ୍ କରିଦେବା, ଚାଲ। ଆମ ପାଖରେ ଅସ୍ତ୍ର ବି ଡ୍ୟାମେଜ୍ ହେଇଗଲା, କଏନ୍ ବି ନାହିଁ ଅସ୍ତ୍ର ରିପେୟାର କରିବାକୁ। ଆମେ ସେ କଙ୍କଡ଼ାଟା ଆଉ ରୋଷେଇ କରିକି କେମିତି ଖାଇବା କିଛି ବୁଝା ପଡ଼ୁନି। ତ ଏଇଟା ଆମେ ୟେସ୍ ଲେବଲ୍ ଅପ୍ କରିବା। ୟେସ୍, ଲେବଲ୍ ଅପ୍ ହେଲା ଆମର ସିପ୍ ପାଣି ଜାହାଜ। ୟେସ୍, ଓହୋ, ଲେବଲ୍ 4, ଲେବଲ୍ 3 କମ୍ପ୍ଲିଟ୍ ହେଲା। ତ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ଇଏ ଗୋଟେ ଚୋରଟା, ଇଏ ମେନ୍ ଭିଲିଆନ୍ଟା ନା କ'ଣ, ତାକୁ ଦେଖେଇଲା। ତ ଏଇଟାକୁ ଆମେ ଅପଗ୍ରେଡ଼ କରିବା ହେଲେ ଏବେ କ'ଣ କରିବାକୁ ପଡ଼ିବ? ଲେବଲ୍ 4 ଅପଗ୍ରେଡ଼ କରିବାକୁ, 150ଟା କାଠ, ଏଇଟା କ'ଣ ପେପର ଭଳିଆ ନା କନା ଯାକ, 3-5ଟା ଚମଡ଼ା, 3ଟା ଚମଡ଼ା ଆମ ପାଖରେ ଅଛି। ତ ଆମେ ଏଠି ଆମେ ନିଆଁଟା ଲଗେଇବା, ଏ କଙ୍କଡ଼ାଟା ରୋଷେଇ କେମିତି କରିବା ସେଇଟା ଚିନ୍ତା କରିବାକୁ ପଡ଼ିବ। ସେ କଙ୍କଡ଼ାଟା କେମିତି ରୋଷେଇ କରିବା? ଓହୋ, ଏଇଠି ଆଣିଲେ ଏଇଟା ରୋଷେଇ ହେଉଛି ରେ। ଓହୋ, ହେଲା ହେଲା, ରୋଷେଇ ହେଉଛି ଆଉ। ଏ ରୋଷେଇ କର ରାପା, ଲିଭେଇ ଦେଉଛି କ'ଣ, ହେଡ଼େ ଏଇଟା ରୋଷେଇ ହେଉଛି, ଏଇଟା କମ୍ପ୍ଲିଟ୍ ହେଲେ ଏଇଟା ଖାଇପାରିବା ଆମେ, ତ ତାହେଲେ ଏମିତି କଥାଟା। ତ ଦେଖିବା କେତେ HP ଏଥିରେ କ'ଣ ବଢ଼ୁଛି, ରୋଷେଇ ହେଲେ କେମିତି ଦୁଶୁଛି ଦେଖିବା। ହଁ, ରୋଷେଇ ହେଇଗଲା, ତ ଏଠି ଆଣିବା ଆମେ ଆଗ। ଆମ ପାଖରେ 90 HP, 73, ଏଇଟା କ'ଣ ଚାମଚ 2ଟା ଅଛି, 68 ପେଟ୍ରୋଲ ଭଳିଆ ସିମ୍ବଲ୍ଟା ଅଛି, ମାନେ କ'ଣ ପାଣି ହେଇଥିବ ବୋଧେ ସେଇଟା। ଏଇଟା ଖାଇବା, HP ବଢ଼ିଲାନି, ଏଇଟା ଖାଇବାଟା ବଢ଼ିଲା। ଓହୋ, HP ବଢ଼ିଆ ହେଲେ ଆମକୁ କଦଳିଆ ଖାଇ ବଞ୍ଚିବାକୁ ପଡ଼ିବ ବୋଧେ, ତ ଲିଭେଇଦା ଏଇଟା ଥାଉ। ତ ଏବେ କ'ଣ ଆମକୁ ଦରକାର? 5ଟା ଚମଡ଼ା, 3ଟା ଚମଡ଼ା ଆମ ପାଖରେ ଅଲରେଡ଼ି ଅଛି, 10ଟା ଏଇଟା କ'ଣ ପତ୍ର ନା ଏଇଟା କ'ଣ ଗୋଟେ ଅଛି ଏଇଟା, ତ ଆମେ
एटा क्रिएट करिया, एटा को रिपेयर केमिति करिया रे, रिपेयर केमिति करिया, रिपेयर करिया थिले 8टा पत्थर 12टा काठ, पत्थर खोजी आनिया, ए पत्थर जा तो भांगुनी, ए काठ जा भांगिया, एठे शॉर्ट करियो। राति पाइगलानी, तो काठ हो गला आमर, तो आमको पत्थर गोटे दरकार। बर्तमान छोट पत्थर टे ए नड़िया गोटे एटी पड़ी कलेक्ट करिया, आम बेले बेले दरकार पड़े। एटी कौन एटी, ओहो एटा आम किनी पारिया कौन नहीं पारिया जग सब जे पैसा आम पाठी ना से आम से गरीब लोक आम पाठी से पैसा ना से किणापी ए पत्थर जा नहीं जा छोट छोट पत्थर जा कम आसो आम से अस्त्रा क्रिएट करा पड़ो तो रिपेयर करिया हेगला रिपेयर हेगला ओहो एटा रिपेयर हेलानी रे छे एटा पाई आम 8टा पत्थर दरकार 3टा काठ दरकार ए 12टा काठ हो ए अस्त्रा मैनेज कर चलता ए कंकड़ा जाग एम मारिया कंकड़ा जाग बड़ उत्पात हो जाए तत्ते सब नहीं तुम मंस काड़ी आज कुकुड़ा मारिया कुकुड़ा मारिया तो पानी भितर आम कौन कर पानी भितर आम एपटे गले कौन करी कौन मछ ना कौन से कौन मछिया फक फक हो देखिया से जा टे ए मगे ये माछ जाल धरल हबो रे माछ जाल धरल हबो तो माछ धरिया पई कौन आम करिया पड़ियो सेडा पर चिंता करिया पड़ियो तो आम डंगाडा केमिति लेवल अप करिया सेडा नेक्स्ट टाइम देखिया आज पई सेती थाउ जदि गेम प्ले भल लागथे गोटे लाइक कर दो चैनल सब्सक्राइब कर दो रहिले गुड बाय।